ଆଜିର ଭିଡ଼ିଓରେ ସେପ୍ଟେମ୍ବର 7 ତାରିଖ ରବିବାରରେ ଲାଗିବ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଏହା ଓଡ଼ିଶାକୁ ପାଳନୀୟ ଅଛି କି ନାହିଁ, ଓଡ଼ିଶାରେ ଲାଗିବ କି ନାହିଁ, କେଉଁ ସମୟରେ ଲାଗିବ, କେତେବେଳେ ପାକ ନିଷେଧ, କେତେବେଳେ ମୁଖ୍ୟ, ଏ ସମ୍ବନ୍ଧରେ ଏ ଭିଡ଼ିଓରୁ ଜାଣିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏକରେ ଚଳିତ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ସଂଗଠନ ହେବାକୁ ଯାଉଛି, ଯାହା ସେପ୍ଟେମ୍ବର 7 ତାରିଖ ରବିବାର ଦିନ ଲାଗିବ। ଦୁଇରେ ଏହି ଦିନ ହେଉଛି ଭାଦ୍ରବ ପୂର୍ଣ୍ଣିମା। ତିନିରେ ଅଛି ଏହି ଚନ୍ଦ୍ରଗ୍ରହଣ ଭାରତରେ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେଉଛି। 4 ଏଥିରେ ଚନ୍ଦ୍ର ଆକାଶରେ ରକ୍ତ ପରି ଲାଲ ରଙ୍ଗର ଧାରଣ କରିବେ। 5 ଏଥର ଚନ୍ଦ୍ରଗ୍ରହଣ ଓଡ଼ିଶାରେ ପାଳନୀୟ ଓ ଏହା ସମ୍ପୂର୍ଣ୍ଣ ଗ୍ରାସ ଚନ୍ଦ୍ରଗ୍ରହଣ। 6 ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମାରେ ପଡ଼େ ଏବଂ ସୂର୍ଯ୍ୟପରାଗ ଅମାବାସ୍ୟାରେ ପଡ଼େ। ଏହି ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମାରେ ପଡ଼େ କିପରି, ସେ ସମ୍ବନ୍ଧରେ ପରବର୍ତ୍ତୀ ଭିଡ଼ିଓରେ ଅପଲୋଡ଼ କରାଯିବ। 7 ନମ୍ବର ହାଣ୍ଡି ଛାଡ଼ ବା ପାକ ନିଷେଧ ଦିନ 12:57 ରାତି 1:27 ପର୍ଯ୍ୟନ୍ତ। ତାମାନେ ରବିବାର ଦିନ 7 ତାରିଖ ରବିବାର ଦିନ 12:57 ପୂର୍ବରୁ ଖିଆ ସରିଥିବ। 12:57 ପାରିଲେ ଆଉ ଖିଆ ହେଇପାରିବ ନାହିଁ କି ରୋଷେଇ ହେଇପାରିବ ନାହିଁ। ତା ପୂର୍ବରୁ ତ ରୋଷେଇ ହେଇଥିବ, ତା ପୂର୍ବରୁ ମଧ୍ୟ ଖିଆ ସରିଥିବ। ସେଇଦିନ ରାତି 1:27 ପର୍ଯ୍ୟନ୍ତ, 12:57 ରୁ 1:27 ପର୍ଯ୍ୟନ୍ତ ପାକ ଅର୍ଥାତ୍ ରୋଷେଇ ହେଇପାରିବ ନାହିଁ କି ଖାଇ ହେବ ନାହିଁ। 8 ନମ୍ବର ଚନ୍ଦ୍ରଗ୍ରହଣ ଆରମ୍ଭ ରାତି 9:57। ଏଇ 9:57 ଚନ୍ଦ୍ରଗ୍ରହଣ ଆରମ୍ଭ। ତେଣୁ 9:57 ପୂର୍ବରୁ ଯାହା ଶୁଖିଲା ଖାଦ୍ୟ ଥିବ ଖାଇ ହେବ, କିନ୍ତୁ 12:57 ତ ହାଣ୍ଡି ଛାଡ଼, ତା ପୂର୍ବରୁ ରୋଷେଇ କରି ଯଦି ରଖିଥିବେ, ତେଣୁ 9:57 ପୂର୍ବରୁ, ରାତି 9:57 ପୂର୍ବରୁ କେବଳ ଶୁଖିଲା ଖାଦ୍ୟ ହିଁ ଖାଇ ହେବ। 9 ନମ୍ବର ପୂର୍ଣ୍ଣ ଗ୍ରାସ ରାତି 11:46। 10 ଚନ୍ଦ୍ରଗ୍ରହଣ ଶେଷ ରାତି 1:27। ରାତି 1:27 ଚନ୍ଦ୍ରଗ୍ରହଣ ସରିଯିବ। 11 ନମ୍ବର ଚନ୍ଦ୍ରଗ୍ରହଣ ଲାଗିବା ସମୟ 4:28। 12 ନମ୍ବର ପାକ ତ୍ୟାଗ, ଅନ୍ନ ଭୋଜନ, ଦେବନୀତି ଦିନ 12:56 ପୂର୍ବରୁ କରିବେ। 57 ହେଇଗଲେ ଆଉ ଭୋଜନ କରିହେବ ନାହିଁ। 12:57 ହେଇଗଲେ ଭୋଜନ କରିହେବ ନାହିଁ। ଦିବା 12:57 ମଧ୍ୟରେ ଶ୍ରାଦ୍ଧାଦି କର୍ମ କରିପାରିବେ। ବାଳକ, ବୃଦ୍ଧ, ରୋଗୀଙ୍କ ପକ୍ଷେ ନିୟମ ଲଙ୍ଘନୀୟ। 14 ନମ୍ବର ବ୍ରହ୍ମ ମୁହୂର୍ତ୍ତ ରାତି 4 ଘଟିକା ପରେ, ସୂର୍ଯ୍ୟ ଉଦୟ ପରେ ସ୍ନାନ କାର୍ଯ୍ୟ ସାରି ପଇତା ଧାରଣ, ଦେବପୂଜା, ପାକକର୍ମ କରିପାରିବେ। ଆମର ଏଠି ଚନ୍ଦ୍ର ଗ୍ରହଣର ଶେଷ ହେଉଛି ରାତି 1:27। ରାତି 1:27 1:27 ପରେ ସ୍ନାନ କରି ରୋଷେଇ କରି ପାକ କରିହେବ, କିନ୍ତୁ ରାତି 1:27 ପରେ କିଏ ବା ସ୍ନାନ କରି ପାକ ତିଆରି କରିବ? ତେଣୁ ସେଇଟା ବ୍ରହ୍ମ ମୁହୂର୍ତ୍ତରେ
ବ୍ରହ୍ମ ମୁହୂର୍ତ୍ତରେ ରାତି 4ଟା ପରେ ଆଉ ସୂର୍ଯ୍ୟ ଉଦୟ ପରେ, କିନ୍ତୁ ସେଟା ସୂର୍ଯ୍ୟ ଉଦୟ ପରେ ସ୍ନାନ କରି ପଇତା ଧାରଣ ଯେଉଁମାନେ କରିବା କଥା କରିବେ, ଯେଉଁମାନେ ଦେବ ପୂଜା କରୁଛନ୍ତି କରିପାରିବେ। ତାପରେ ରୋଷେଇବାସ କରି ଖାଇ ହେବ। 15 ନମ୍ବର, ଗ୍ରହଣ ଦେଖିବା ଶୁଭ ରାଶି। କେଉଁ କେଉଁ ରାଶିର ବ୍ୟକ୍ତିମାନେ ଗ୍ରହଣ ଦେଖିଲେ ଶୁଭ? ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର ଓ କୁମ୍ଭ। ଏହି ରାଶିର ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ଦେଖିଲେ ଶୁଭ। 16 ନମ୍ବର, ଗ୍ରହଣ ଦେଖିବା ଅଶୁଭ ରାଶି। କେଉଁ ରାଶିର ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ଦେଖିବା ଉଚିତ ନୁହେଁ, କାରଣ ଦେଖିଲେ ଅଶୁଭ ହେବ? କେଉଁ କେଉଁ ରାଶିର? କର୍କଟ, ବିଛା, ଧନୁ, ମୀନ। ଏ 4ଟା ରାଶିର ବ୍ୟକ୍ତି, ଯେଉଁମାନଙ୍କର ଏ 4ଟା ରାଶି, ସେହି ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ଯେତେବେଳେ ଲାଗିଥିବ ସେ ସମୟରେ ଦେଖିବା ଉଚିତ ନୁହଁ। ଆଉ ଅବଶିଷ୍ଟ ଯେଉଁ 8ଟି ରାଶି ରହିଲେ ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର ଓ କୁମ୍ଭ, ଏ ରାଶି ଥିବା ବ୍ୟକ୍ତିମାନେ ଗ୍ରହଣ ଦେଖିଲେ ଶୁଭ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏହି ଚନ୍ଦ୍ରଗ୍ରହଣ ସମ୍ବନ୍ଧୀୟ ଆଉ ଗୋଟିଏ ଭିଡ଼ିଓ ପରବର୍ତ୍ତୀ ସମୟରେ ଅପଲୋଡ଼ କରାଯିବ। ଏତିକିରେ ରହିଲି। ଥ୍ୟାଙ୍କ ୟୁ।